କଟପାଡ଼ ଦଶହରା ପଡ଼ିଆଠାରେ ଆମ ଓଡ଼ିଶା ନବୀନ ଓଡ଼ିଶାର ଶୁଭାରମ୍ଭ। କଟପାଡ଼ ଦଶହରା ପଡ଼ିଆଠାରେ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଆମ ଓଡ଼ିଶା ନବୀନ ଓଡ଼ିଶା ଅଧ୍ୟକ୍ଷ ଭିକେ ପାଣ୍ଡିଆନ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ଯୋଗଦେଇ କୋରାପୁଟ ଜିଲ୍ଲାରେ ପ୍ରାୟ 120 କୋଟି ଟଙ୍କାର ପ୍ରାୟ 3000ରୁ ଉର୍ଦ୍ଧ୍ୱ ପ୍ରକଳ୍ପ ଶୁଭାରମ୍ଭ କରିଥିଲେ। ମୁଖ୍ୟତଃ କଟପାଡ଼ ନିର୍ବାଚନ ମଣ୍ଡଳୀ 54 ପଞ୍ଚାୟତ ପାଇଁ ପ୍ରତ୍ୟେକ ପଞ୍ଚାୟତକୁ 50,000 ଟଙ୍କା ହିସାବରେ ସର୍ବମୋଟ 27 କୋଟି ଟଙ୍କା ଅନୁଦାନ ପ୍ରଦାନ କରିଛନ୍ତି। କୋରାପୁଟ ଜିଲ୍ଲାର ବିଭିନ୍ନ ବ୍ଲକ ଭଳି କଟପାଡ଼ରେ ମଧ୍ୟ ମୁଖ୍ୟମନ୍ତ୍ରୀ ଉଦ୍ବୋଧନ ଶୁଣିବା ପାଇଁ ଶହ ଶହ ଲୋକ ଜମା ହୋଇଥିବା ଦେଖିବାକୁ ମିଳିଥିଲା। ଏହି କାର୍ଯ୍ୟକ୍ରମକୁ ସ୍ଥାନୀୟ ବିଧାୟିକା ପଦ୍ମିନୀ ଦିଆନ ଶୁଭାରମ୍ଭ କରି ଅନୁଦାନ କଟପାଡ଼କୁ ଦେଇଥିବାରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଭିକେ ପାଣ୍ଡିଆନଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ସେହିପରି ରାଜ୍ୟ ସରକାର ଓଡ଼ିଶାରେ ବିଭିନ୍ନ ପ୍ରକଳ୍ପ ମାଧ୍ୟମରେ ଓଡ଼ିଶାର ଜନସାଧାରଣମାନଙ୍କୁ କିଭଳି ସୁବିଧା ସୁଯୋଗ ଦେଉଛନ୍ତି ଆଜିର କାର୍ଯ୍ୟକ୍ରମ ଯୋଗଦେଇ ମାନନୀୟ ବିଧାୟିକା ପଦ୍ମିନୀ ଦିଆନ କହିଥିଲେ। ଆଜିର ଏହି କାର୍ଯ୍ୟକ୍ରମରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ଶୁଭାରମ୍ଭ କରାଯାଇଥିଲା। ଆଜିର ଏହି ଆମ ଓଡ଼ିଶା ନବୀନ ଓଡ଼ିଶା ଶୁଭାରମ୍ଭ ଉତ୍ସବରେ ସ୍ଥାନୀୟ ବିଧାୟିକା ପଦ୍ମିନୀ ଦିଆନ, କଟପାଡ଼ ବ୍ଲକ ଅଧ୍ୟକ୍ଷା କମଳା ଭତରା ଏବଂ ଉପାଧ୍ୟକ୍ଷ ତପନ ପାଣିଗ୍ରାହୀ, ଜିଲ୍ଲା ପରିଷଦ ସମସ୍ତ ସରପଞ୍ଚ, କଟପାଡ଼ ବିଜ୍ଞାପିତ ଅଞ୍ଚଳର ୱାର୍ଡ ମେମ୍ବର, ସମସ୍ତ ବ୍ଲକ କର୍ମଚାରୀ ଏବଂ ବିଜୁ ଜନତା ଦଳର ସମସ୍ତ ନେତା କର୍ମୀ ଓ ବିଜୁ ଛାତ୍ରଗଣମାନେ ଉପସ୍ଥିତ ରହି ମାନନୀୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ 5T ସଚିବ ଭିକେ ପାଣ୍ଡିଆନଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଆଜି ଆମ ଓଡ଼ିଶା ନବୀନ ଓଡ଼ିଶା ସବୁ ଉଦ୍ଘାଟନ ଅବସରରେ ଆଜି 4.5 କୋଟି ଜନମାନସର ନେତା ଆମ ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ଏବଂ 5T ଅଧ୍ୟକ୍ଷ ଶ୍ରୀ ବିକେ ପାଣ୍ଡିଆନ ମହୋଦୟଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି। ଆଜି ଆମ ଓଡ଼ିଶା ନବୀନ ଓଡ଼ିଶା ମାଧ୍ୟମରେ ପ୍ରତ୍ୟେକ ପଞ୍ଚାୟତରେ 50 ଲକ୍ଷ ଟଙ୍କାର ଅବଦାନ ଦେଇଛନ୍ତି ଏବଂ ମୋ କଟପାଡ଼ ନିର୍ବାଚନ ମଣ୍ଡଳୀରେ 54 ଗୋଟି ପଞ୍ଚାୟତ ଅଛି। ସେଥିଲାଗି ପ୍ରତି ପଞ୍ଚାୟତରେ 50 ଲକ୍ଷ ହିସାବରେ 27 କୋଟି ଟଙ୍କାର ଅନୁଦାନ ଦେଇଛନ୍ତି ଏବଂ ମୋ ତରଫରୁ କଟପାଡ଼ ନିର୍ବାଚନ ମଣ୍ଡଳୀବାସୀ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବା ସହିତ କୃତଜ୍ଞତା ଜ୍ଞାପନ କରୁଅଛୁ। ତତ୍ସହିତ 5T ଅଧ୍ୟକ୍ଷ ବିକେ ପାଣ୍ଡିଆନ ମହୋଦୟଙ୍କୁ ବି ମୋ କଟପାଡ଼ ନିର୍ବାଚନ ମଣ୍ଡଳୀବାସୀ ତରଫରୁ ଏବଂ ମୋ ତରଫରୁ ଅଶେଷ ଧନ୍ୟବାଦ ଦେଉଛି। ନିଶ୍ଚିତ ଭାବରେ ବହୁତ ଶୀଘ୍ର କାମ ବି ହେବ। ଆପଣମାନେ ଦେଖୁଥିବେ କଟପାଡ଼ର ଐତିହ୍ୟ ବେଳେ ଚଲେ, ଯେହେତୁ ଆମର ଦିଆନ ମୁଣ୍ଡା ଦମୟନ୍ତୀ ସାଗରକୁ ଦେଇଛନ୍ତି 17 କୋଟି ଟଙ୍କାର ଅନୁଦାନ ଦେଇଛନ୍ତି। ତତ୍ସହିତ ଦିଆନ ମୁଣ୍ଡାର 2 କୋଟିରୁ ଉର୍ଦ୍ଧ୍ୱ ଆପଣମାନେ ଦେଖୁଥିବେ କଟପାଡ଼ ନିର୍ବାଚନ ମଣ୍ଡଳୀରେ କୁନ୍ଦ୍ରା ବ୍ଲକରେ 2ଟି କଲେଜ ଅଛି, 50 ଲକ୍ଷ ଟଙ୍କାର ଅନୁଦାନ ଦେଇଛନ୍ତି। ତତ୍ସହିତ କଟପାଡ଼ ନିର୍ବାଚନ ମଣ୍ଡଳୀର ବୈପାରିଗୁଡ଼ା ବ୍ଲକରେ ଯେଉଁ ଶୈବପୀଠ ବାବା ଗୁପ୍ତେଶ୍ୱରଙ୍କର ମନ୍ଦିର ଅଛି, ସେହି ଜାଗାରେ 20 କୋଟି 20 ଲକ୍ଷ ଟଙ୍କାର ଅନୁଦାନ ଦେଇଛନ୍ତି। ସେଥିପାଇଁ ପୁଣି ଥରେ ଏବଂ ଆମର କଟପାଡ଼ର କଲେଜ ଯେ ଗୋଟିଏ ଟଙ୍କାର ଅନୁଦାନ, ଇଣ୍ଡୋର ଷ୍ଟାଡିୟମ ବିଭିନ୍ନ ଆକାରରେ ବିଜୁ ସେତୁ ଆକାରରେ ଆମ କଟପାଡ଼ ନିର୍ବାଚନ ମଣ୍ଡଳୀରେ ଦେଇ ଆସିଛନ୍ତି। ସେଥିପାଇଁ ବି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ଏବଂ ବିକେ ପାଣ୍ଡିଆନ ମହୋଦୟଙ୍କୁ ଧନ୍ୟବାଦ ଜଣାଉଛି। କଟପାଡ଼ରୁ ଅଜୟ କୁମାର ମିଶ୍ର ଓ ସୁଶାନ୍ତ କୁମାର ଦାସଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।